ହାଇ ଗାଇଜ୍, ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ମାଛ ପତ୍ର ପୋଡ଼ାର ରେସିପି ସେୟାର କରିବା ପାଇଁ ଯାଉଛି। So let's start. ବାପା ହାଟରୁ ଆଣିଲେ କିଛି ଛୋଟ ଛୋଟ ଫିରକା ଓ ପାଣିଆଖିଆ ମାଛ। ଏବେ ସେସବୁକୁ ଭଲ ଭାବରେ ପରିଷ୍କାର କରି ଧୋଇ କେଳେଇ ନେଇ ନେଇଛି। ଏବେ ମାଛ ଗୁଡ଼ିକୁ ସ୍ୱାଦ ହିସାବରେ ଲୁଣ ହଳଦୀ ଦେଇ ଭଲ ଭାବେ ମ୍ୟାରିନେଟ୍ କରିନେଇଛି। ବାଡ଼ିରୁ କିଛି ଫ୍ରେଶ୍ ବୋଇତାଳୁ ପତ୍ର ଆଣି ତାକୁ ଭଲ ଭାବେ ଧୋଇ ପରିଷ୍କାର କରି ନେଇ ନେଇ ମ୍ୟାରିନେଟ୍ ହୋଇ ରହିଥିବା ପାଣିଆଖିଆ ମାଛରୁ କିଛି ନେଇ ସେଥିରେ ବଟା ମସଲା ଦେଇ, 1 ଟେବୁଲ୍ ସ୍ପୁନ୍ ହିସାବରେ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ମାଖି ନେବା। ମାଛର ଦେହରେ ଯଦି ଲୁଣ ହଳଦୀ ଦିଆ ହୋଇଛି, ତ ଏବେ ଦେବା ଆଉ ଦରକାର ନାହିଁ। ଏବେ ପତ୍ର ଉପରେ ଆଉ ଏକ ପତ୍ର ରଖି ତାକୁ ଭଲ ଭାବେ ଫୋଲ୍ଡ କରି ନେବା, ଯେମିତିକା କି କିଛି ବି ଲିକ୍ ହେବନି। ଏବେ ଗୋଟେ ପ୍ୟାନ୍ ଗରମ କରି ତାକୁ କେୟାରଫୁଲି ସେଠିକି ଟ୍ରାନ୍ସଫର୍ କରିନେବା। 5ରୁ 7 ମିନିଟ୍ ଗ୍ୟାପ୍ ଥରେ ଲେଖା ଢାଙ୍କା ଖୋଲି ତାକୁ ଚେକ୍ କରିବା ପାଇଁ ହେବ, ଯେମିତିକା କି ତଳୁ ଲାଗି ନଯାଉ। ଆଣ୍ଡ ଥ୍ରୁ ଆଉଟ୍ କୁକିଂ ଆଞ୍ଚ ପୁରା କମ୍ରେ ରହିବ। କୌଣସି ବି ପତ୍ର ପୋଡ଼ା ୟୁଜୁଆଲି ଶାଳ ପତ୍ର, କଦଳୀ ପତ୍ର, ବୋଇତାଳୁ ପତ୍ରରେ ହୋଇଥାଏ। କିନ୍ତୁ ମୁଁ ଏଠି ବୋଇତାଳୁ ପତ୍ରକୁ ୟୁଜ୍ କରିଛି, କାରଣ ପରେ ଏଇ ଫ୍ଲେଭର୍ଡ ପତ୍ରକୁ ମଧ୍ୟ ଖାଇଲେ ବହୁତ ଭଲ ଲାଗିଥାଏ। ଆପଣ ଥରେ ଟ୍ରାଏ କରିକି ଦେଖିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଢାଙ୍କା ଖୋଲି ମଝିରେ ମଝିରେ ତାକୁ ଚେକ୍ କରିନେଉଥିବା, ଯେମିତି ଦୁଇ ସାଇଡ଼ରୁ ଇଭେନ୍ ଆଣ୍ଡ ଇକ୍ୱାଲି କୁକ୍ ହେବ। ଏଇଟା ତ ଚୁଲିରେ ହୁଏ ନା, କିନ୍ତୁ ଆମ ପାଖରେ ତ ଏବେ ଚୁଲିର ସୁବିଧା ଆଭେଲେବଲ୍ ନାହିଁ, ତ ମୁଁ ଏବେ ଇଣ୍ଡକ୍ସନରେ କରୁଛି। ଇଣ୍ଡକ୍ସନ୍ ଟିକେ ଏପଟ ସେପଟ କରିଦେଲେ ଦୁଇ ପଟୁ ପୁରା ଇଭେନଲି କୁକ୍ ହେଇଯିବ। ଯେତେବେଳେ ମାଛ ଓ ବୋଇତାଳୁ ପତ୍ରର ସବୁ ପାଣି ଶୁଖିଯିବ ଓ ପତ୍ର ଲାଲ ହୋଇଯିବ, ସେତେବେଳେ ଆଉ ଢାଙ୍କା ଦେବା କୌଣସି ଆବଶ୍ୟକତା ନାହିଁ। ଏବେ ମାଛର କଞ୍ଚା ସ୍ମେଲ୍ କଟିଯାଇଛି ଆଉ ଗୋଟେ ବଢ଼ିଆ ସ୍ମେଲ୍ ହେଉଛି। ଯେଟା ହେଲେ ଆପଣ ଜାଣିଯିବେ ଯେ ପତ୍ରପୋଡ଼ା ପୁରା ରେଡ଼ି। ପତ୍ରପୋଡ଼ାକୁ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ତାକୁ ଭାତ, ପଖାଳ, ମୁଢ଼ି, ଆପଣ କିଛି ବି ସାଙ୍ଗରେ ସର୍ଭ କରିପାରିବେ। ଦେଖନ୍ତୁ, ମୋ ମାଛ ପତ୍ରପୋଡ଼ା ତ ରେଡ଼ି ହେଇଯାଇଛି। ଯଦି ଆପଣମାନେ ମୋ ସହ କିଛି ନୂଆ ରେସିପି ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ତାକୁ ବନେଇବି ଓ ରେସିପି ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି, ସୋ ମୋ ଚ୍ୟାନେଲକୁ like, share, comment and subscribe ବି କରିନେବେ। Thank you. ଦେଖନ୍ତୁ, ମୋ ମାଛ ପତ୍ରପୋଡ଼ା କେମିତି ମୁଁ ଖୋଲି ନେଉଛି। ମାଛ ତ ପୁରା ସିଝି ଯାଇଛି। ବହୁତ ଗରମ ଥିଲା ତ ସେତେବେଳେ ମୁଁ ଧରି ପାରିନଥିଲି। ପରେ ଟିକେ ଥଣ୍ଡା ହେଲା ପରେ ଖାଇକି ଦେଖିଲି, ମାଛ ପୁରା ସିଝି ଯାଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଏବେ ତ ଆପଣ ରେସିପି ଜାଣିଗଲେ। ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ବାଏ, ଜୟ ଜଗନ୍ନାଥ। Please do like, share, subscribe and to my channel. Bye.